କରିବୁ ଯୋଡ଼ି ସଙ୍ଗନାଦ ହାତ ଧରିକି କୋସି ରଥର ମୁଦିଆ ନଗବେ ସବାସି ଯୋଉକୁ ବଜାସି ଗୀତ ଗୋବିନ୍ଦରା ଜଗମାନ ଖୁସି ସରପଞ୍ଚ ପଣ୍ଡିସି ବିଶ୍ୱରେ ବିଖ୍ୟାତ ମୁନାଚ ବୁଡ଼ିସି ଚୁଗୁ ସରପଞ୍ଚ ସବୁ ବୟସି ନୂଆ ଖାଇ ଭେଟ ଘଟ କର୍ମ ଖୁସି ଶସ୍ତା ଅଞ୍ଚଳ ବଡ଼ ବଡ଼ ଧନୁ ଯେତେ ରାଜକୁ ରାଜସ୍ନା ସପନ କଟକର ବଲି ଯେତେ ବଳିଦ ମନ୍ଦାର ନୂଆ ଦଶତି ଦିଅ ଆମ ଲୋକ କଳା ପାଲାର ରକାତି ସାଧ ସାର ତୁରି ଓଡ଼ିଆ ମୋ ମାତୃଭାଷା କୁହ କମକ ସିଦ୍ଧିର ପରୀକ୍ଷା ଓଡ଼ିଆ ଭାଷା ସହିତ ସଂସ୍କୃତ ଜାଣିବା କେବେ ଲାଗିଲା ନିଶ୍ଚୟ ଜଣାଇବ ସାଙ୍ଗମାନେ ଯୋଉଠି ମଧ୍ୟ ସଂସ୍କୃତି ବିଷୟରେ ଜାଣିବା ଭାଷା ସଂସ୍କୃତିକୁ ଭୁଲିବା ନାହିଁ।